ନମସ୍କାର, ମୁଁ ପ୍ରଶାନ୍ତ। ପିକେ କ୍ରିଏସନ୍ ଯାଜପୁର ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ସାଧାରଣ ଲୋକ ଭାଷାରେ ବୁଝାଇବାକୁ ପ୍ରୟାସ କରୁଛି। ଆଶା କରେ ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ଅର୍ଥ ବୁଝିବାରେ ସହଜ କରାଉଥିବ। ଆଜିର ବିଷୟ ଅର୍ଜୁନ ବିଷାଦ ଯୋଗର ଷୋଡ଼ଶ ଶ୍ଲୋକ। ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଶ୍ଲୋକର ଶବ୍ଦାର୍ଥ: କୁନ୍ତି ପୁତ୍ର ଅର୍ଥ କୁନ୍ତି ପୁତ୍ର, ରାଜା ଅର୍ଥ ରାଜା, ଯୁଧିଷ୍ଠିର ଅର୍ଥ ଯୁଧିଷ୍ଠିର, ଅନନ୍ତ ବିଜୟମ ଅର୍ଥ ଅନନ୍ତ ବିଜୟ ନାମକ, ନକୁଳ ଅର୍ଥ ନକୁଳ, ସହଦେବ ଅର୍ଥ ସହଦେବ, ସୁଘୋଷ ମଣିପୁଷ୍ପକୌ ଅର୍ଥ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ। ଶ୍ଲୋକର ଅର୍ଥ: କୁନ୍ତିପୁତ୍ର ରାଜା ଯୁଧିଷ୍ଠିର, ଅନନ୍ତ ବିଜୟ ନାମକ ଓ ନକୁଳ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଥିଲେ। ଶ୍ଲୋକର ବ୍ୟାଖ୍ୟା: ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯୁଧିଷ୍ଠିରଙ୍କୁ କୁନ୍ତିପୁତ୍ର ଓ ରାଜା କହିବାର କାରଣ କ'ଣ? ଏହାର ଉତ୍ତରରେ ଆପଣମାନଙ୍କୁ ମୁଁ ତାର ଅର୍ଥ ବୁଝାଉଛି। ମହାରାଜ ପାଣ୍ଡୁ ଦୁଇଟି ବିବାହ କରିଥିଲେ। ତାଙ୍କର ପତ୍ନୀଙ୍କର ନାମ ଥିଲା ଜଣେ କୁନ୍ତି, ଆଉ ଜଣେ ମାଦ୍ରୀ। ତେଣୁ ମହାରାଜଙ୍କର ପାଣ୍ଡୁଙ୍କର ପାଞ୍ଚଟି ସନ୍ତାନ ଥିଲେ। ସେଥିମଧ୍ୟରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ କୁନ୍ତିଙ୍କର ପୁତ୍ର ଥିଲେ ଓ ନକୁଳ ସହଦେବ ମାଦ୍ରୀଙ୍କର ପୁତ୍ର ଥିଲେ। ଯୁଧିଷ୍ଠିର ଏବଂ ନକୁଳ ସହଦେବଙ୍କର ମାତା ଭିନ୍ନ ଭିନ୍ନ ଦର୍ଶାଇବାକୁ ଯାଇ ଯୁଧିଷ୍ଠିରଙ୍କୁ ଏଠାରେ କୁନ୍ତି ପୁତ୍ର ବୋଲି ସଞ୍ଜୟ ସମ୍ବୋଧନ କରିଛନ୍ତି। ବର୍ତ୍ତମାନ ରାଜ୍ୟାଭିଷ୍ଟ ହୋଇଥିଲେ ମଧ୍ୟ ଯୁଧିଷ୍ଠିର ପ୍ରଥମେ ରାଜସୂୟ ଯଜ୍ଞରେ ସମସ୍ତ ରାଜାମାନଙ୍କ ଉପରେ ବିଜୟ ଲାଭ କରି ଚକ୍ରବର୍ତ୍ତୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସଞ୍ଜୟଙ୍କ ବିଶ୍ୱାସ ଥିଲା ଯେ ଯୁଧିଷ୍ଠିର ଦିନେ ନା ଦିନେ ରାଜା ହେବେ। ଯୁଦ୍ଧ ସମୟରେ ମଧ୍ୟ ତାଙ୍କ ଶରୀରରେ ଜଣେ ରାଜାଙ୍କ ଠାରେ ଯେଉଁଭଳି ସଂକେତ ରହିବା କଥା, ସେଇଭଳି ସଂକେତ ଯୁଧିଷ୍ଠିରଙ୍କ ପାଖରେ ଦେଖିବାକୁ ମିଳିଥିଲା। ତେଣୁ ସଞ୍ଜୟ ଯୁଧିଷ୍ଠିରଙ୍କୁ ଏ ଶ୍ଲୋକରେ ରାଜା ବୋଲି ସମ୍ବୋଧିତ କରିଛନ୍ତି। ଆଜିର ବିଷୟକୁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଲୋକ ସହିତ। ଆଶା କରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ।